ସାଙ୍ଗମାନେ ଆଗ ବ୍ଲକ୍ ଆପଣମାନଙ୍କୁ ୱେଲକମ୍। ସକାଳ 6ଟା ବାଜି ପୁଅ ସ୍କୁଲ ଯିବ ଏବଂ କ୍ଷୀର ବସାଇ ଦେଇଛି ପୁଅର। ଅଟା ଫଟା ଚକୁଡ଼ିଆ, ତାପରେ ରୋଲ୍ କରିବା, କହିଛି ଇପି ରୋଲ୍ କରିବା। ଚାଲ କ'ଣ କେମିତି ଆଜି ଦିନ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଇପି ପାଇଁ ଏଠି ପିଆଜ, ଗାଜର, ବିଟ୍, ଧଣିଆ ପତ୍ର କଟା ହେଇଯାଇଛି। ଏଠି ଇପି ବଇଛି, ରୋଲ୍ ହବ, ଇପି ରୋଲ୍। ଏଠି ଅଟା ଚକୁଡ଼ା ହେଇଛି, ଏ ବାଦାମ ପଡ଼ିଛି, ଖିଆ ହବ ସକାଳୁ। ଏଠି ପକେଇବା କରିବା ରୋଲ୍। ପୁଅ ଖାଇବ ରୋଲ୍ କରିସାରେ ଦେଖଉଛି। ଆମର ହେଇଗଲା, ଗ୍ୟାସ୍ ହେଇଗଲା, ଖାଲି ରୁଟି ବେଲିବା। ରୁଟି ବେଲିକି କରିଦେବା, ହେଇଯିବ ରୋଲ୍। ହଉ ସାଙ୍ଗମାନେ, ଆମର ରୁଟି ଟିକେ ତେଲ ପକାଇଦେବି, ମଇଦା ତ ଭଲ ନୁହଁ। ପକାଇଦେବି ମୋ ପୁଅର ଇପି ରୋଲ୍ ହେଇଯିବ ରେଡି। ଖାଲି ଟମାଟୋ ସସ୍, ଚିଲ୍ଲି ସସ୍ ଖାଇପାରିବ ନା, ଖାଲି ଟମାଟୋ ସସ୍। ଆଉ ଗୋଟେ ସେଇଭଳିଆ କରିଦେ। ରୋଲ୍ ରେଡ଼ି ହେଇଗଲା, କାଟିଦେଲି ସବୁ ପିସ୍ କରି। ହେଇଗଲା ରେଡ଼ି। ବାବା ନିଅ, ତମର ହେଇଗଲା। ମୋ ପୁଅ ରେଡ଼ି ହେଇସାରିଲାଣି, ଏପଟେ ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ହେଇନି ତମର ହେଇଗଲା ପୁରା ଇପି ରୋଲ୍। ନିଅ ପାଣି ନିଅ ପୁରେଇ ଦିଅ ସବୁ, ତମର ଟିଫିନ୍ ସସ୍ ପିନ୍ଧ ରେଡ଼ି। ପୁଅ ସ୍କୁଲ ପଳେଇଲା, ଗାଧୋଇ ପାଧେଇକି ଠାକୁର ପୂଜା କାମ ସରିଗଲା, ସବୁ ସରିଗଲା। 8ଟା ବାଜିଛି, ପୁଅ ସ୍କୁଲ ପଳେଇଲା। ଏଠି ଆମର ଖାଇବେ ରୋଲ୍, ଏଗ୍ ରୋଲ୍। ପୁଅ ନେଲା ଇପି ରୋଲ୍, ସେ ତାଙ୍କ ଏଗ୍ ରୋଲ୍ ଖାଇବେ। ଘରେ ଦେଖୁଛୁ ଅଣ୍ଡା ପକେଇଦେଲି, ରୁଟି ପକେଇଦେଲି, ସରିଲା ରୋଲ୍ ହେଇଗଲା ଆମର। ଏଠି ଗୋଟେ ବଇଛି, ଦେଇଦେବା, ହେଇଗଲା ରୋଲ୍ ରେଡ଼ି ହେଇଗଲା। ଗୋଡ଼ ହାତ ଲମ୍ବା ହେଇକି ଖିଆ ହେଉଛି। ଟେଷ୍ଟି ତ ଲାଗିବ, ଟେଷ୍ଟି। ଆଉ ଖାଇକି ଗଲେଣି, ଆଉ ମୋର ଖାଇଦେବା ରୋଲ୍, ଏଗ୍ ରୋଲ୍। ଟେଷ୍ଟି। ସାଙ୍ଗମାନେ ଖିଆପିଆ ତ ସରିଗଲା, ସବୁ କାମ ସରିଗଲା। ମୁଁ ବି ଏଠି ଗାଧୋଇ ପାଧୋଇ ତାର ଶୋଇପଡ଼ିଲା। ମୁଁ ରୋଷେଇ ବି ନାହିଁ, ଆଜି ଭୋଜି ଅଛି। ଭୋଜି, ପୁଅ ସ୍କୁଲ ଯାଇଛି, ଆସିଲେ ସେ ବି ଡ୍ୟୁଟି ଯାଇଛନ୍ତି, ଆସିଲେ ସମସ୍ତେ ଯିବୁ ସାଙ୍ଗ ହେଇ ଭୋଜି ଖାଇ। ଆଉ ଖରାବେଳେ ଆଉ ଭୋଜି ଖାଇଲା ବେଳେ ଦେଖାହେବା। ଭୋଜି ଖାଇବା ପାଇଁ ତ ଯାଇଥିଲୁ, ଭୋଜି ଖାଇକି ଆସିଲୁ, କିନ୍ତୁ ଭୋଜିରେ ଯେଉଁ ଭିଡ଼, ଆଉ ତାକୁ ଆଉ ବ୍ଲଗ୍ କରିବା ସମ୍ଭବ ନୁହେଁ। ଏବେ ଟିକେ ସନ୍ଧ୍ୟା ହେଇଗଲା, ମାର୍କେଟ ଚାଲିଲୁ। କାଲି ପୂର୍ଣ୍ଣିମା, ଆମର କ'ଣ ସବୁ କିଣାକିଣି କରିବା। ଚାଲ, ଏଠି ଆମର ପୁଅ ବସିଛି। ଆଡ଼ୁ କଲାନି, ଯାଇ ଆସିଲ କ'ଣ, ସେ ପାଣି ଅଛି ତ, ପାଣି ଦେଖାଉଛି। ଗାଡ଼ି ଚଲାଉଛନ୍ତି। ପୁଅ ଟ୍ୟୁସନ୍ ପଳେଇ ଯାଇଛି, ବଡ଼ ଟ୍ୟୁସନ୍ ପଳେଇ ଯାଇଛି। ହଉ ଚାଲ, କ'ଣ କିଣାକିଣି କରିକି ଆସିଲୁ। ଗୁପଚୁପ୍ ଟିକେ ଖାଇବା ପାଇଁ। ଏଠି ଗୁପଚୁପ୍ ଖାଇଦେବା, ଟିକେ ଗୁପଚୁପ୍। ଧନ କ'ଣ ଖାଇଛୁ? ଏବେ କ'ଣ
कौन कर कौन आने बाप पुआ चलते आम चलचु बक्स गोटे आमर बक्स आसु आसु कौन आसला है होम थिएटर आसला देखिए बुलेला टे घर जाए देखे हाँ है लेकिन जाऊँच कौन किना किणी देखिया अरे पहुँची गलु सांग मैंने किना किणी करी सब पहुँची गलु हमर से डीजे आइची हाँ डीजे लगे नहीं नहीं जमा गई बैक के मन देखो ये डीजे आइची ए डीजे ये देखो हमर डीजे ए डीजे आइची हाँ बैक के मन बारी के देखो हाँ बाय जय जगन्नाथ नमस्कार बाय ये आम झरा झरी नमस्कार सब आनी मैंने खियापिया सरीगला रुटी करी खियापिया सरीगला खियापिया शोया पड़े आसलु ये मो पुओ आदि गुड नाइट वीडियो भल लगिले गुड नाइट जय जगन्नाथ।